ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସହଜରେ ଆଉ ବହୁତ ଜଲ୍ଦି କେମିତି ମଟନ୍ କରି ବନେଇବି ବା ମଟନ୍ ମସଲା ବନେଇବି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ରେସିପି ଦେଖେଇବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏଠି ମଟନ୍ ମିନିମମ୍ 1 କେଜି ପାଖାପାଖି ନେଇଛି। ସେଥିରେ ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ହଳଦୀ ପକାଇବେ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ପକାଇବେ। ଜିରା ଗୁଣ୍ଡର ପରିମାଣ ସବୁବେଳେ କମ୍ ପକାଇବେ, ନହେଲେ ଆପଣଙ୍କର ତରକାରୀଟା ଫାଟିଯିବ। ତାପରେ କିଛି ସୋରିଷ ତେଲ ମଧ୍ୟ ଏଥିରେ ଦେବି। ଦେଇ ସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ବେଶୀ ଦେବେ ନାହିଁ। ଦେଖନ୍ତୁ, ମୁଁ ବହୁତ 1 କେଜି ମାନେ ଚିକେନରେ, ସରି, ମଟନରେ ଦେଖନ୍ତୁ ମୁଁ କେତେ କମ୍ ମସଲା ଦେଇଛି। ତାକୁ ତାପରେ ଭଲ ଭାବରେ ଗୋଳେଇ କରି ଅଧ ଘଣ୍ଟା ପାଇଁ ରଖିଦେବେ। ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରିଛି। ପ୍ରେସର୍ କୁକର୍ରେ ବହୁତ ଜଲ୍ଦି ହେବ ଆଉ ମଟନ୍ଟି ବି ଟେଷ୍ଟି ହେବ। ତ ପ୍ରେସର୍ କୁକର୍ ନେଇଯିବେ, ପ୍ରେସର୍ କୁକର୍ ଗରମ ହେବାକୁ ଛାଡ଼ିଦେବେ। ତାପରେ ସୋରିଷ ତେଲ ଦେବେ। ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କାଟିକରି ତାକୁ ଜୋର ଗ୍ୟାସ୍ରେ, ସ୍ଲୋ କରିବା ଦରକାର ନାହିଁ, ହାଇ ଫ୍ଲେମ୍ରେ ଆପଣ ତାକୁ ଫ୍ରାଏ କରିଦେବେ। ଲୁଣ ଟିକେ ଆଉ ହଳଦୀ କିଛି ପକାଇବେ। ପକାଇ କରି ହାଇ ଫ୍ଲେମ୍ରେ ତାକୁ ଭାଜିଦେବେ, ଯେମିତିକି ତା'ର କଲର୍ ପୁରା ବ୍ରାଉନ୍ କଲର୍ ଆସିଯିବ, ରଙ୍ଗ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, ରଙ୍ଗ ଯେମିତି ଚେଞ୍ଜ ହେଇଯିବ, ତା'ର ବ୍ରାଉନ୍ କଲର୍ ଆସିଯିବ, ଆପଣ କ'ଣ କରିବେ, ସେ ତ ବାହାର କରିଦେବେ। ତାପରେ ସେଇ ତେଲରେ ଆପଣ କିଛି ଚିନି ପକାଇବେ। ଚିନି ଯେମିତି ଆପଣଙ୍କ ଟିକେ ଫୁଟି ଆସିକିନା ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ପୁରା ଫୁଟି ଆସି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଇ ସମୟରେ ଆପଣ କ'ଣ କରିବେ, ପିଆଜ ତା ସହିତ ଗୋଟା ମସଲା କିଛି ପକାଇବେ, ଯେମିତିକି ତେଜପତ୍ର ଗୋଟା, ଆମର ଗୋଟା ଗୋଲମରିଚ, ଲବଙ୍ଗ, ଟିକେ ଗୁଜୁରାତି, ଟିକେ ଆପଣ ପାନମଧୁରୀ ମଧ୍ୟ ପକାଇ ପାରିବେ, ଟିକେ ଜିରା ମଧ୍ୟ ଗୋଟା ମସଲାରେ ପକାଇ ପାରିବେ। ତାପରେ ଆପଣ କ'ଣ କରିବେ, ହେଇସାରିଲା ପରେ ଆପଣ କ'ଣ କରିବେ, ମଟନଟାକୁ ପକାଇବେ। ମଟନଟାକୁ ଟିକେ 1ରୁ 2 ମିନିଟ୍ କଷି ସାରିଲା ପରେ ଆପଣ କ'ଣ କରିବେ, ସିଟି ଦୁଇଟି ଦେବେ, ବେଶୀ ଦେବା ଦରକାର ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେଥିରୁ କ'ଣ କରିବେ, ସିଟି ଯେଉଁ ଦେଇଥିବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାର କରିଦେବେ। ଗ୍ୟାସ୍ ବାହାର କରି ଦେଖନ୍ତୁ, ମୁଁ ଏଠି ବିନା ପାଣି ବିଲକୁଲ ବି ୟୁଜ୍ କରିନି, ତଥାପି ଏଥିରୁ ପାଣି କେମିତି ବାହାରୁଛି। ତ ଏଥିରୁ ପାଣି ବାହାରିବ। ତାପରେ ଏଠି ଦେଖନ୍ତୁ, କଷିବା ଆରମ୍ଭ କରିଦେବେ। ଏଠି ଲଙ୍କା ଗୁଣ୍ଡ, ତା ସହିତ ମୁଁ କିଛି ଆପଣଙ୍କର ଡାଲଚିନି ଗୁଣ୍ଡ, ତା ସହିତ ମଟନ୍ ମସଲା ଆପଣଙ୍କ ପାଖରେ ଅଛି ଯଦି ମଟନ୍ ମସଲା ପାଉଡ଼ର ଏଇ ସମୟରେ ପକାଇ ପାରିବେ, ନହେଲେ ଚିକେନ୍ ମସଲା ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଭଲ ଭାବରେ ମସଲାକୁ କଷିଦେବେ। ମସଲାକୁ କଷିବା ସମୟରେ ଆପଣ ଗ୍ୟାସ୍ଟି ସବୁବେଳେ ମିଡ଼ିୟମରୁ ସ୍ଲୋ ଆଞ୍ଚ ଭିତରେ ଫ୍ଲେମ୍ଟାକୁ ରଖିବେ। ତ ମସଲା ଦେଖିବେ ଯେମିତି ମସଲା ବି ତଳେ ନ ଲାଗିବ, କାରଣ ଆପଣ ଯଦି ମସଲାଟା ତଳେ ଲାଗିଯିବ, ତାହେଲେ ଆପଣଙ୍କୁ ଟେଷ୍ଟ ମଧ୍ୟ ଲାଗିବନି। ଦେଖନ୍ତୁ, ଏଠି ମୁଁ କିଛି ଡାଲଚିନି, ଗୋଟା ଡାଲଚିନି, ତା ସହିତ ଗୁଜୁରାତି ନେଇଛି। ତାକୁ ପୁରା ଛେଚି କରି ଭଲ ଭାବରେ ଏଥିରେ ଏବେ ମିଶାଇ ଦେବେ। ଦେଖନ୍ତୁ, ପାଣି ତା'ର ଯେଉଁ ଥିଲା, ବାହାରିଥିଲା, ସେ ପାଣି ବି ଧୀରେ ଧୀରେ କମି ଆସିଲାଣି। ମସଲା ବି କଷି ହେଇସାରିଲାଣି। ମସଲା କଷି ହେବାର ଫାଷ୍ଟ ସିମ୍ପଟମ୍ସ ହେଉଛି ଯେ ମସଲାଟାର ତା'ର ଯେଉଁ ସ୍ମେଲ୍ ଥାଏ, ସେ ମସଲାର ସ୍ମେଲ୍ଟି ଯେଉଁ ର ସ୍ମେଲ୍ ଥାଏ, ତ ସେଟା ପଳେଇଯିବ। ତା ବ୍ୟତୀତ ଆପଣଙ୍କ ତେଲ ମସଲାରୁ ଟିକେ ବାହାରିବା ଭଳିଆ ଦେଖାଯିବ। ତ ସେଇ ସମୟରେ ଆପଣ ଯେତେବେଳେ ମସଲାଟା ଭଲ ଭାବରେ କଷି ହେଇଯିବ, ଆପଣ କ'ଣ କରିବେ, ଯେଉଁ ଛାଣିଥିବେ ଆଳୁ, ସେ ଆଳୁକୁ ପକାଇଦେବେ। ତାକୁ ଆଉ 1 ମିନିଟ୍ ପାଇଁ କଷି ସାରିଲା ପରେ ଦେଖନ୍ତୁ, କଷିଦେବେ। କଷି ଦେଇ ସାରିଲା ପରେ ଆପଣ ସବୁବେଳେ ଗରମ ପାଣିର ୟୁଜ୍ କରିବେ। ଗରମ ପାଣି ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ଆପଣଙ୍କ ତରକାରୀଟା ପୁରା ନଷ୍ଟ ହେଇଯାଏ। ତେଣୁ ଆପଣ ଚେଷ୍ଟା କରିବେ ଯେ ଗରମ ପାଣି ଏଥିରେ ୟୁଜ୍ କରିବେ। ଆପଣ ଚାହିଁବେ ଯଦି ମସଲା କଷିବା ଟାଇମ୍ରେ ମଧ୍ୟ ରସୁଣର, ଗୋଟା ରସୁଣ ଆପଣ ପକାଇ ପାରିବେ, କାରଣ ଗୋଟା ରସୁଣ ଖାଇଲେ ଥଣ୍ଡା ଛାଡ଼େ। ତ ତେଣୁ ଆପଣ ଗୋଟା ମସଲା, ସେଟା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ଅଛି, ଆପଣଙ୍କୁ ପକାଇ ପାରିବେ। ଦେଖନ୍ତୁ, ଏବେ ତାରି ଭିତରେ ଆପଣ ଯେଉଁ ଦୁଇଟା ସିଟି ଦେଇଛନ୍ତି ଆଉ ମସଲା କଷିଲା ଭିତରେ ମଟନ୍ ଆପଣଙ୍କର ପୁରା ଭଲ ଭାବରେ କଷି ହେଇଯାଇଥିବ। ତାପରେ ତାକୁ ପୁଣି ଟିକେ ଡାଲଚିନି ଗୁଣ୍ଡ ପକାଇ କରି ଆପଣ ତାକୁ କି ଗରମ ମସଲା ମଧ୍ୟ ପକାଇକିନା ସିଟି ଆଉ ଏକ୍ସଟ୍ରା ଦୁଇଟା ଦେଇଦେଲେ ଆପଣଙ୍କର ମଟନ୍ ପୁରା ରେଡ଼ି ହେଇଯିବ। କିନ୍ତୁ ଏଥରକ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବାହାର କରିବେନି। ମିନିମମ୍ 10ରୁ 15 ମିନିଟ୍ ପରେ ଗ୍ୟାସ୍ଟା ବାହାର କରିବେ। ଦେଖିବେ, ଆପଣଙ୍କ ମଟନ୍ କରି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।